ସମୟ କେତେବେଳେ ମନ୍ଦ ହୁଏ। ଅଧମ ପୁଅ ମାକୁ ଆଗ ନିଜର ଥାଏ କରି, ବିବାହ ପରେ ବଦଳି ଯାଏ ପତ୍ନୀର ମୁହଁ ହେରି। ପତ୍ନୀର କଥା ମିଠା ଯେ ଲାଗେ, ମଣଇ ହିତ ବାଣୀ। ଯାହା ସେ କହେ ତାହା ସେ କରେ, ହିତାହିତ ନଗଣି। ପିତା ମାତାଠୁ ଦୂରରେ ରହେ ପୁଅ ଝିଅଙ୍କୁ ଧରି, ସେବା କରିବା ଦୂରରେ ଥାଉ ଚାହେଁନି ଥରେ ଫେରି। ଅର୍ଜିବା ଧନ ନ ପଡ଼େ କେବେ ପିତା ମାତାଙ୍କ ମୁଖେ, ସେ ବିନିଯୋଗ ହୁଅଇ ସିନା ନିଜ କୁଟୁମ୍ବ ଭୋକେ। ଲୋକେ କୁହନ୍ତି ସେ ପୁଅ ଭଲ ନ ଜାଣେ କିଛି ଛନ୍ଦ, ଏପରି ପୁଅ ଜନ୍ମ ହୁଅନ୍ତି ପଡ଼ିଲେ କର୍ମ ମନ୍ଦ।